ଟିକରପଡ଼ା ବ୍ଲକ ଅନ୍ତର୍ଗତ କପୁଣ୍ଡି ସାଇନିଂ କ୍ଲବ ପକ୍ଷରୁ 71ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। କପୁଣ୍ଡି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାହାସ ବିହାରୀ ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ସମ୍ମାନିତ ଅତିଥି ଭାବେ କପୁଣ୍ଡି ପଞ୍ଚାୟତର ସରପଞ୍ଚ ବିଜୟ କୁମାର ପଇଦା, ସମିତି ସଭ୍ୟ ମହେଶ୍ୱର ପୃଷ୍ଟି, କପୁଣ୍ଡି ବିଦ୍ୟାଳୟର प्रधान शिक्षक श्रीकांत सेठी, शिक्षयित्री बनलता पात्र, समाजसेवी जजाति बेहेरा, वार्ड मेंबर बीणापाणी महांत प्रमुख उपस्थित रही कृति प्रतियोगी को पुरस्कृत करथिले। निशिकांत बेहेरा ब्यूरो रिपोर्ट, हाईवाई न्यूज।